ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ତ ମୁଁ ଆସି ଦୋକାନରେ ବସିଗଲି। ମୋ ହଜବେଣ୍ଡ ନେଇଗଲେ କାର୍ଟୁନ୍ ବିକିବା ପାଇଁ। ତ ମୁଁ ସେଇଠୁ ଦୋକାନରେ ବସିକି ଭାବିଲି କ'ଣ କରିବି କ'ଣ। କଷ୍ଟମର୍ ଯେତେବେଳେ 5 ମିନିଟ୍ ଛାଡ଼ି ନ ଆସିଲେ, ତ ଭାବିଲି କ'ଣ ଖାଇବି। ତ ମୁଣ୍ଡ ଉପରେ ମୋର ଟଙ୍ଗା ହେଇଛି ସେଇଟା। ଭାବିଲି ମୋ ଆଗରେ କ'ଣ ଟଙ୍ଗା ହେଇଛି, ଖାଇବା ଆଉ ପୁଡ଼ିଆ ଟିକେ ଆଉ। ତ ସେଥିପାଇଁ ମୁଁ ତାକୁ କାଟି ପକାଇଲି କାଇଁଚିରେ ନେଇ। ତ କାଇଁଚିରେ ଆଣି ଟିକେ ଖାଇଦେଲି। ତ ଭାବୁଛ କି ମୁଁ ସଫଲ ଫଲ ପୁଡ଼ିଆ? ନାଇଁ, ଏଇଟା ହେଉଛି ଧଣିଆ, ସାଦା ଧଣିଆ। ତ ସେଥିପାଇଁ ଖାଇସାରିଲା ପରେ ସିଗାରେଟ୍ ଟାଣିବି ବୋଲି ଭାବିଲି। ନାଇଁ, ମୋ ସିଗାରେଟ୍ କିଏ ଟାଣୁଛି? ତ କଷ୍ଟମର୍ ମାଗିଲେ ଦେଲି। ତାପରେ ସେଇଠୁ ସରିଲା ପରେ ତ ସେଇଠୁ କାର୍ଟୁନ୍ ପକାଇ ସେ ଆସିଲା। ଆସିଲା ପରେ ଯାହା ବି କାର୍ଟୁନ୍ ପଇସା ହେଇଥିଲା ମୋତେ ଦେଲେ। ତାପରେ ଗୋଟେ ମାଉସୀ ଜଣେ ଆସୁଛନ୍ତି, କ'ଣ କହୁଛନ୍ତି, ଡାକୁଛନ୍ତି, ଦେଖ। ଦାଦା ଭାଇ, ଭଲ ଅଛ? ଆଜି ମନେ ପଇଲା। ଜଣେ ମାଉସୀ ଆସିକି ବେଳେବେଳେ ନିଅନ୍ତି। ମୋ ସ୍ୱାମୀର ଇଏ ଦଳ ଦେଖି ମୋତେ ଭାରି ଖୁସି ଲାଗିଲା। ତା 5 2 ମିନିଟ୍ ଛାଡ଼ି ମୋତେ କହିଲେ, "ପାଣି ସବୁ ଟିକେ ପୁରେଇ ଦେ ଫ୍ରିଜରେ।" ମୁଁ ଭାବିଲି, ହେ ପ୍ରଭୁ, ମୁଁ ଭାବୁଛି ଯାହା ହଉ ଦୟାଳୁ ଲୋକଟି, ମୋ ପ୍ରତି ବି ଦୟା କର। ମାନେ ଯାହା ବେଲେ ଇଏ ଦେଖିଲା, ମୋତେ କାମରେ ଲଗେଇ ଦେଲେନି। କହିଲେ, ହଉ ଛାଡ଼, ଯେତେବେଳେ କହିଛନ୍ତି କ'ଣ କରିବା ଆଉ। ତ ବାହାର ଲୋକ ନୁହଁ ନା, ନିଜ ଲୋକ। ତ ସେଥିପାଇଁ ମୁଁ ମୋର କ'ଣ କଲି, ସବୁ ପାଣି ପୁରେଇ ଦେଲି ସବୁ ଯାକ। ଦୁଇଟା ଫ୍ରିଜରେ ସବୁ ଯାକ ପାଣି ଏମିତି ଗୋଟେ ଗୋଟେ କରି ରଖିଦେଲି, ଯାହା ବି ଥିଲା ଫାଙ୍କା ସବୁ। ଇଏ ହେଉଛି ସେକେଣ୍ଡ ଫ୍ରିଜ୍। ସେକେଣ୍ଡ ଫ୍ରିଜ୍ ବି ରଖିଥିଲେ। ରଖି ସାରିଲା ପରେ ଇଏ ଫ୍ରିଜ୍ର ଲୋକ ଦେଖିପାରୁଥିବେ କେମିତି ହେଇଗଲା। ତ ସବୁ ଯାକ ତ ଫ୍ରିଜ୍ ମୁଁ ଏମିତି ସଜେଇ ରଖିଲି। କେମିତି ଆପଣମାନଙ୍କୁ ଲାଗିଲା? ଆପଣମାନେ ଦୋକାନ ଏମିତି ରଖୁଛନ୍ତି? ମୋତେ କମେଣ୍ଟ କରି ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ରହିଲି, ରାଧେ ରାଧେ।